ଶୁଭ ସକାଳ ସମସ୍ତଙ୍କୁ। ହାପି ପ୍ରଥମାଷ୍ଟମୀ। ଆମ ପ୍ରଥମତଃ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଛାତ ଉପରକୁ ଆସିଛୁ। ମୁଁ ତ ଏଭ୍ରିଡେ 30 ମିନିଟ୍ସ ଚାଲେ, କିନ୍ତୁ ଆଜି ପ୍ରଥମାଷ୍ଟମୀ ବୋଲି ଜଲ୍ଦି ଉଠେଇକି ଭିଡ଼ିକି ଆଣିଛି। ପ୍ରତ୍ୟେକ ଦିନ ମୁଁ ଏମିତି ଛାତ ଉପରେ, ଶୀତ ଦିନ ବୋଲି ଟିକେ ଲେଟ୍ରେ ଚାଲୁଛି, ଖରାଦିନ ଟିକେ ଜଲ୍ଦି ଚାଲେ। ମୁଁ ପ୍ରତ୍ୟେକ ଦିନ ଯେମିତି ହେଲେ ନିଜ ଶରୀର ପାଇଁ ଗୋଟେ ଘଣ୍ଟା ଟାଇମ୍ ଦିଏ ଆଉ 30 ମିନିଟ୍ ସକାଳୁ ନିଶ୍ଚିନ୍ତ ଚାଲିବି। ପତଳା ହୁଏ କି ନ ହୁଏ, କିନ୍ତୁ ମୁଁ 30 ମିନିଟ୍ ଚାଲିବା ମୋର ପ୍ରତ୍ୟେକ ଦିନର ଗୋଟେ ଅଭ୍ୟାସ। ଆଜି କିନ୍ତୁ ତାଙ୍କ ସହିତ ଚାଲୁଛି। ଜଲ୍ଦି ଜଲ୍ଦି ଚାଲ ଟିକେ। ମୁଁ କଣ ଜଲ୍ଦି ଜଲ୍ଦି। ଆଉ ସକାଳର ଏଇଠି ଭିୟୁଟା ଜଟଣୀରେ ବହୁତ ସୁନ୍ଦର। ସେପଟେ ପାହାଡ଼ଟା ଦେଖାଯାଏ, ଏପଟେ ବହୁତ ଗଛ, ମନ୍ଦିର, ମନ୍ଦିରର ମାନେ ପ୍ରାର୍ଥନା, ପୂଜା ଅର୍ଚ୍ଚନା ସବୁ ଶୁଭୁଥିବ। ବହୁତ ସୁନ୍ଦର ଲାଗେ ଛାତ ଉପରଟା। ଯାହା ବି ହେଲେ ଗାଁର ଦୃଶ୍ୟ, ଜଙ୍ଗଲ, ବଣ ଜଙ୍ଗଲ, ମାନେ ସକାଳୁ ଛାତ ଉପରେ ଆସିକି ଚାଲିବାଟା ବହୁତ ହି ବଢ଼ିଆ ଲାଗେ। ରହିଲି। ଆପଣମାନେ ସକାଳୁ ଏମିତି ଚାଲୁଛନ୍ତି ନା ନାହିଁ? ନିଶ୍ଚିନ୍ତ ଚାଲନ୍ତୁ। ନିଜ ଶରୀର ପାଇଁ ଆପଣ ଯେମିତି ହେଲେ ଗୋଟେ ଘଣ୍ଟା ନ ହଉ, 30 ମିନିଟ୍ ଦିଅନ୍ତୁ। ମୁଁ ଏବେ ତଳକୁ ଯିବି, ଟିକେ ଏନର୍ଜି ଡ୍ରିଙ୍କ ନେବି, ତାପରେ ଯୋଗ କରିବି। 40 ମିନିଟ୍ ଯୋଗ କରିବି। ଟିକେ ଶୀତ ଦିନେ ଲେଟ୍ ଲେଟ୍ କରୁଛି, କିନ୍ତୁ ଖରାଦିନେ ଜଲ୍ଦି ଜଲ୍ଦି କରିଦିଏ। ରହିଲି, ଜୟ ଜଗନ୍ନାଥ।